ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଡିସ୍କସନ୍ କରିବା ପାଇଁ ଚାହୁଁଛି ଡାଇପର୍ ଉପରେ, ଡାଇପର୍ର ୟୁଜ୍ ଉପରେ। ପ୍ରାୟତଃ ସବୁ ଗାଁରେ ୟୁଜ୍ ମନା କରନ୍ତି କି ନା, ଡାଇପର୍ ୟୁଜ୍ଟା ଏତେ ଭଲ ନୁହଁ, ଡାଇପର୍ ୟୁଜ୍ କଲେ ବେବିର ସ୍କିନ୍ ଉପରେ ଇଫେକ୍ଟ ପଡ଼େ, ବେବିର ଅଣ୍ଟା ପତଳା ହେଇଯାଏ, ଏସବୁ କାରଣ ଦିଅନ୍ତି। ତ ଡାଇପର୍ ୟୁଜ୍ କରିବା ପାଇଁ ମନା କରନ୍ତି। ମୁଁ କିନ୍ତୁ ମୋ ଏକ୍ସପିରିଏନ୍ସରୁ କହିବି କି ଆମେ ଯଦି ପ୍ରପର୍ ୱେରେ ଡାଇପର୍କୁ ୟୁଜ୍ କରିବା, ତ ବେବିର କେବେ ବି ସ୍କିନ୍ ଖରାପ ହେବ ନାହିଁ। ଆଉ ଅଣ୍ଟା ପତଳା ହେବା କଥା ମୁଁ ତ କେବେ ଫିଲ୍ କରିନି। ଆକ୍ଚୁଆଲି ମୋ ବେବିକୁ ବର୍ତ୍ତମାନ 8 ମନ୍ଥସ୍। ମୁଁ ମୁଁ ପ୍ରଥମରୁ ମୋ ବେବି ପାଇଁ ଡାଇପର୍ ୟୁଜ୍ କରି ଆସିଛି, ଜନ୍ମରୁ ମୋ ବେବି ପାଇଁ। ମୋ ବେବି ଅଗଷ୍ଟରେ ଜନ୍ମ ହେଲା, ଅଗଷ୍ଟ 30, ଯେବେକି ବର୍ଷା ଟାଇମ୍ ଥିଲା। ତ ସେତେବେଳେ ବହୁତ ବର୍ଷା ହେଉଥିଲା, ତ କଟନ୍ କପଡ଼ା ୟୁଜ୍ କରିବାରେ ୟୁଜ୍ କରୁଥିଲି, ବଟ୍ ବେବି ଲାଟ୍ରିନ୍ ଏତେ କରୁଥିଲା ଯେ ସେ କପଡ଼ା, ଏତେ କପଡ଼ା ଯାଉଥିଲା ଯେ କପଡ଼ା ଧୋଇକି ଶୁଖି ପାରୁନଥିଲା। ତ ବାଧ୍ୟ ହୋଇ ମୋତେ ରାତିରେ ଡାଇପର୍ ୟୁଜ୍ କରିବାକୁ ପଡ଼େ। ଇଭିନ୍ ଦିନରେ ବି ମୁଁ ବେଳେବେଳେ ଡାଇପର୍ ୟୁଜ୍ କରେ। ତ ପ୍ରଥମରୁ ଡେ 5-6ରୁ ମୁଁ ଡାଇପର୍ ୟୁଜ୍ କରିଛି। ଆଉ ତାପରେ ଯେବେ ବି ତାପରେ ଥଣ୍ଡା ଦିନ ଆସିଗଲା, ବେବି ମୋର 3 ମାସର ଯେବେ ହେଇଗଲା, ଥଣ୍ଡା ଦିନ ଆସିଗଲା, ତାପରେ ମୁଁ ଡେଲି ଡାଇପର୍ ୟୁଜ୍ କରେ। କାହିଁକି ନା ମୁଁ ବାହାରେ ରହେ, ମୋ ହଜବେଣ୍ଡଙ୍କ ସାଙ୍ଗରେ ରହେ, ମୁଁ ଅଲଗା କାମରେ ବି ବ୍ୟସ୍ତ ରହେ। ଯେବେ ବି ଅଲଗା କାମରେ ବ୍ୟସ୍ତ ରହେ, ବେବି ଟଏଲେଟ୍ ତ କରିବ, ତ ମୋତେ ଜଣା ପଡ଼େନି, ତ ବେବିକୁ ଥଣ୍ଡା ଧରିବା, ସେଥିପାଇଁ ମୁଁ ତାକୁ ସବୁବେଳେ ଡାଇପର୍ରେ ରଖେ। ତାପରେ ବି ତାକୁ ସ୍ୱେଟର୍ ପିନ୍ଧେଇବାକୁ ପଡ଼େ, ସେଥିପାଇଁ ବି ଡାଇପର୍ ପିନ୍ଧେଇବା ଜରୁରୀ ବୋଲି ମୁଁ ଭାବେ। ତ ମୁଁ ସବୁବେଳେ ତାକୁ ଡାଇପର୍ ପିନ୍ଧାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଗୋଟେ ଥର ମୋ ବେବିର ସ୍କିନ୍ ରେଡ଼୍ ପଡ଼ିଥିଲା। ସେଇ ଗୋଟେ ଥର ଛାଡ଼ିଦେଲା ପରେ ଆଜି ପର୍ଯ୍ୟନ୍ତ ମୋ ବେବିର ସ୍କିନ୍ କେବେ ବି ରେଡ଼୍ ପଡ଼ିନି କି ମୋତେ କେବେ ବି କୌଣସି ମେଡ଼ିସିନ୍ ଲଗେଇବାକୁ ସେଠି ପଡ଼ିନାହିଁ। ତ ମୋତେ ଡାଇପର୍ ୟୁଜ୍ ବହୁତ ହି ଭଲ ଲାଗେ। ମୁଁ ସବୁବେଳେ ଡାଇପର୍ ୟୁଜ୍ କରେ। କେବଳ ଗୋଟେ କାରଣ ତାର, ଥରେ ମୋ ପୁଅର ମୁଁ ହଗିସ୍ ୟୁଜ୍ କରିଥିଲି, ମାତ୍ର ଗୋଟେ ଥର। ମୋତେ ଲାଗିଲା କି ସେଇଥିପାଇଁ ହୁଏତ ସେ ପ୍ରଡ଼କ୍ଟର ଇଫେକ୍ଟ ଥାଇପାରେ କି କାରଣ କ'ଣ ମୋତେ ଜଣା ନାହିଁ। କିନ୍ତୁ ମୁଁ ସବୁବେଳେ ମମି ପୋକୋ ପ୍ୟାଣ୍ଟସ୍ ୟୁଜ୍ କରେ। ଆଉ ତା ଛଡ଼ା ମୁଁ ୟୁଜ୍ କରେ, ପାମ୍ପର୍ସ ୟୁଜ୍ କରେ, ବଟ୍ ବେଶୀ ମୁଁ ମମି ପୋକୋ ପ୍ୟାଣ୍ଟସ୍ ୟୁଜ୍ କରେ। ଆଉ ମାତ୍ର ଗୋଟେ ଟାଇମ୍ ମୁଁ ହଗିସ୍ ୟୁଜ୍ କରିଥିଲି ଆଉ ସେଇ ସେଇ ଗୋଟେ ଦିନ ହିଁ ମୋ ବେବିର ସ୍କିନ୍ ମୋତେ ରେଡ଼୍ ଦେଖାହେଲା। ତ ସେଇଦିନଠୁ ମୁଁ କେବେ ବି ଆଉ ହଗିସ୍ ୟୁଜ୍ କରୁନି। ଆଉ ହଁ, ମୁଁ ଯେତେବେଳେ ବି ଡାଇପର୍ ୟୁଜ୍ କରେ, ତା ପୂର୍ବରୁ ମୁଁ ବେବି ବେବି ସ୍କିନ୍ରେ ଟିକେ ହାଲକା ତେଲ ଲଗେଇ ଦିଏ। ଯେତେବେଳେ ଥଣ୍ଡା ଦିନ ଥିଲା, ଶୀତ ଦିନ ଥିଲା, ସେତେବେଳେ ମୁଁ ସୋରିଷ ତେଲ ଲଗାଉଥିଲି। ଆଉ ବର୍ତ୍ତମାନ ଖରା ଦିନ ଚାଲିଛି, ତ ଯେତେବେଳେ ବି ମୁଁ ଡାଇପର୍ ତାକୁ ପିନ୍ଧାଏ, ତା ପୂର୍ବରୁ ମୁଁ ହାଲକା ନଡ଼ିଆ ତେଲ ୟୁଜ୍ କରିଦିଏ। ଆଉ ଶୀତ ଦିନେ ତ ମୁଁ ସବୁବେଳେ ତାକୁ ଡାଇପର୍ରେ ରଖୁଥିଲି, କିନ୍ତୁ ଖରାଦିନେ ମୁଁ ଏତେ ତାକୁ ଡାଇପର୍ରେ ରଖୁନି। ମୋତେ ଫିଲ୍ ହେଉଛି କି ତାକୁ ଗରମ ହେବ, ସେଥିପାଇଁ ମୁଁ ତାକୁ ହାଲକା ଖୋଲା ଛାଡ଼ି ଦେଉଛି। ଯେତେବେଳେ ସେ ଶୋଉଛି, ସେତେବେଳେ ତା'ର ଟଏଲେଟ୍ ବହୁତ କମ୍ ରହୁଛି। ବହୁତ କମ୍ ମାନେ ସେ କରୁ ବି ନାହିଁ, ଶୋଇକି ଉଠିଲା ପରେ ହିଁ ତା'ର ଟଏଲେଟ୍ କରୁଛି। ବର୍ତ୍ତମାନ ତାକୁ 8 ମାସ। 8 ମାସରେ ତା'ର ଟଏଲେଟ୍ର ଯେତିକି ଯେତେ ଥର ସେ ଆଗରୁ କରେ, ଏବେ ସେ କମି କମି ଯାଉଛି ଧୀରେ ଧୀରେ। ତ କିନ୍ତୁ ଖେଳିଲା ବେଳେ ମୁଁ ତାକୁ ଡାଇପର୍ରେ ରଖୁଛି, କାରଣ ମୁଁ ଅଲଗା କାମ କରୁଛି, ଏଠି କେହି ବି ନାହାନ୍ତି ତାକୁ ଧରିବା ପାଇଁ। ତ ସିଏ ଯେବେ ବି ମୁଁ ଡାଇପର୍ ଖୋଲି ଦେଉଛି ଖେଳିଲା ବେଳେ, ମୋତେ ବହୁତ ହି ହଇରାଣ କରୁଛି। ସବୁ ସେ ବେଡ଼ସିଟ୍, ସେ ମ୍ୟାଟ୍, ସବୁକୁ ସେ ସାରି ଦେଉଛି। ବାସ୍, ମୁଁ ଏତିକି କହିବି, ଯଦି ଆପଣ ଡାଇପର୍ ୟୁଜ୍ କରୁଛନ୍ତି, ତ ତାକୁ ପ୍ରପର୍ ୱେରେ ୟୁଜ୍ କରନ୍ତୁ, ଆପଣଙ୍କ ବେବିର ସ୍କିନ୍ କିଛି ହେବନି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଆଉ ତେଲ ସବୁବେଳେ ୟୁଜ୍ କରନ୍ତୁ। ଖରାଦିନେ ଆପଣ ନଡ଼ିଆ ତେଲ ୟୁଜ୍ କରନ୍ତୁ ଆଉ ଥଣ୍ଡା ଦିନେ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ଆଉ ପ୍ରତି ଡାଇପର୍ କାଢ଼ିବାର 10-15 ମିନିଟ୍ ତାକୁ ଫାଙ୍କା ଛାଡ଼ନ୍ତୁ। ଆଉ ଖରାଦିନେ ଟିକେ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ପିନ୍ଧାନ୍ତୁ, ଦିନରେ କିନ୍ତୁ ଯେହେତୁ ବହୁତ ଗରମ ହେଉଛି, ତ ଦିନରେ ଟିକେ ଆଭଏଡ଼୍ କଲେ ଆପଣଙ୍କ ପାଇଁ ଭଲ। ତ ମୁଁ ତ ଆଭଏଡ଼୍ କରୁଛି। ଆଉ କିନ୍ତୁ ମୋ କହିବା କଥା କି ସମସ୍ତେ ମନା କରନ୍ତି ଗାଁ ଗହଳିରେ, ବିଶେଷ କରି ମୋ ଶାଶୁ ଘରେ, ମୋ ବାପ ଘରେ ବି ମନା କରନ୍ତି, ତୁ କାହିଁକି ଏତେ ଡାଇପର୍ ରଖୁଛୁ, ତା ସ୍କିନ୍ ଖରାପ ହେଇଯିବ। କିନ୍ତୁ ମୁଁ କେବେ ଫିଲ୍ କରିନି ତା ସ୍କିନ୍ ଖରାପ ହେବାର। ମୁଁ ତ ସବୁବେଳେ ଏମିତି କାଢ଼ିକି ଡାଇପର୍ ଯେତେବେଳେ ଚେଞ୍ଜ କରେ, ମୁଁ ତେଲ ମାଲିସ କରିକି ପୁଣି ତାକୁ ୟୁଜ୍ କରେ। ଆଉ ବାସ୍, ମୁଁ ଏତିକି କହିବି, ଆପଣ ପ୍ରପର୍ ୟୁଜ୍ କରନ୍ତୁ। ନମସ୍କାର।